ଡିଅର ଫ୍ରେଣ୍ଡ, ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ଆମେ ଯାହା କିଛି ବି ପଢ଼ୁଛୁ ତାହା ମନେ ରହୁନି, ରାତିରେ ପଢ଼ିଲେ ସକାଳକୁ ଭୁଲି ଯାଉଛୁ, ଏପରି ଅନେକ କିଛି। ତ ଆଜିର ଏ ଭିଡ଼ିଓରେ ଆମେ କ'ଣ କଲେ ପାଠ ଭଲ ଭାବରେ ମନେ ରହିବ ଏବଂ ଆମେ ଜାଣିବା ଯେ ପଢ଼ିବା ପାଇଁ କାହିଁକି ଇଚ୍ଛା ହୁଏନି। ଆପଣ ଏ ଭିଡ଼ିଓର ଶେଷରେ ଅନୁଭବ କରିପାରିବେ ଯେ ଆପଣ ପଢ଼ାକୁ ନେଇ ଏହିସବୁ ଭୁଲ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ 5ଟି ପଏଣ୍ଟ କହିବି ଯାହାକି ଆପଣଙ୍କ ମାଇଣ୍ଡକୁ ପୁରାପୁରି ବଦଳାଇ ଦେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାଇନ୍ସ ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ ଓ ବିଭିନ୍ନ ଏଜୁକେସନ ଭିଡ଼ିଓ ମିଳିପାରିବ। ଏହା ତ ଆପଣ କେବେ ନିଶ୍ଚୟ ଅନୁଭବ କରିଥିବେ ଯେ ଯେବେ ଆମେ ସାଙ୍ଗ ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ଫୋନରେ କଥା ହେଉଥାନ୍ତି, ରାତି ଆସି ସକାଳରେ ପହଞ୍ଚେ, ଆପଣ କହନ୍ତି ଯେ ତୁମେ ଜାଣିଛ ଆମେ କେତେ ସମୟ ହେବ କଥା ହେଉଛନ୍ତି, ଆମେ 8 ଘଣ୍ଟା 25 ମିନିଟ୍ 47 ସେକେଣ୍ଡ ହେବ କଥା ହେଉଛନ୍ତି, ଆଉ ଏବେ ତାହା 8 ଘଣ୍ଟା 26 ମିନିଟ୍ ହୋଇଗଲା। ତ ଏଥିରେ ଭାବିବାର କଥା ଯେ ଏତେ ବ୍ରେନ୍ କେଉଁଠୁ ଆସେ, ଆମେ ଘଣ୍ଟା ଛାଡ଼, ମିନିଟ୍ ଛାଡ଼, ସେକେଣ୍ଡ ବି ମନେ ରଖିଦିଅନ୍ତି, ଆଉ ପୁଣି କେଉଁ ସମୟରେ କ'ଣ କଥା ହେଉଥିଲେ ସବୁ ମନେ ଥାଏ। କଥା ହେବା ତ ଛାଡ଼ନ୍ତୁ, ଆମେ ଯେବେ କୌଣସି ସଙ୍ଗ ଶୁଣୁଥାନ୍ତି ସେତେବେଳେ ବହୁତ ଏକ୍ସାଇଟେଡ଼ ଥାନ୍ତି, ୟାର ହ୍ୟୁମାନ ସାଗରର ନୂଆ ସଙ୍ଗ ଆସିଛି ଆଉ ତାକୁ ପୁରା ମନ ଦେଇ ଶୁଣୁଥାନ୍ତି, ଆଉ 3-4 ଥର ଶୁଣିବା ପରେ ଲିରିକ୍ସର ଗୋଟିଏ ଗୋଟିଏ ଲାଇନ୍ ମନେ ରଖିଦିଅନ୍ତି। ତ ଏହା ଏତେ ସହଜରେ କେମିତି ମନେ ରହେ, ଆଉ ଯଦି ବା ମନେ ରହେ ତାହାକୁ ଆମେ କାହିଁକି କେବେ ଭୁଲନ୍ତି ନାହିଁ, ଗୋଟିଏ ବର୍ଷ ପରେ ମଧ୍ୟ ତାହା ଆମ ମନରେ ଥାଏ। ତ ପାଠ ଯେତେ ପଢ଼ିଲେ ବି ଫାଷ୍ଟ ପେଜ୍ ମଧ୍ୟ କାହିଁକି ମନେ ରୁହେନି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଇଣ୍ଟରେଷ୍ଟ, ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ କିନ୍ତୁ ଅଲଗା କାମରେ ଇଣ୍ଟରେଷ୍ଟ ଥାଏ। ତ ଏଥିରେ ମୋର ପ୍ରଶ୍ନ ହେଉଛି, ଭାଇ ଯଦି ପଢ଼ାରେ ଇଣ୍ଟରେଷ୍ଟ ନାହିଁ ତେବେ ପଢ଼ୁଛ କାହିଁକି, ପଢ଼ା ଛାଡ଼ି ଦେଉନ? ହୁଏତ ଏଥିରେ ଆପଣଙ୍କ ଆନ୍ସର୍ ହୋଇପାରେ, ଭାଇ ପଢ଼ିବାକୁ ଇଣ୍ଟରେଷ୍ଟ ନହେଲେ ମଧ୍ୟ ପଢ଼ିବାକୁ ତ ପଡ଼ିବ, ପଢ଼ା ଛାଡ଼ିବୁ କିପରି? ତ ଆପଣମାନଙ୍କୁ ମୁଁ ବୁଝାଇବାକୁ ଚାହୁଁଛି ଯେ ୟାର ମାନେ ହେଉଛି ଆପଣଙ୍କର ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି, ବାସ୍ ପଢ଼ିବାକୁ ମନ ହେଉନି ଆଉ ଚାହିଁଲେ ବି ପଢ଼ିପାରୁନାହାନ୍ତି। ତ ମନ କାହିଁକି ହେଉନାହିଁ? ତ କେହି କେହି କହିବେ ଯେ ୟାର ମୋ ରୁମ୍ ଭଲ ନାହିଁ, ଘରେ ପଢ଼ିଲେ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋ ସାଙ୍ଗର ଘର ବହୁତ ଭଲ, କାଶ ଯଦି ମୋର ସେପରି ଘର ଥାଆନ୍ତା ତେବେ ମୁଁ ବହୁତ ପଢ଼ିଥାନ୍ତି। ତ ଇଏ ହେଉଛି ସମସ୍ତଙ୍କ କାହାଣୀ, ମୋ ଠାରୁ ନେଇ ଆପଣମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଏପରି ହିଁ ଘଟିଥାଏ। ସମସ୍ତେ ଭାବନ୍ତି ଯେ ମୋ ସାଙ୍ଗର ଘର ବେଟର ଅଛି ପଢ଼ିବା ପାଇଁ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଏହି ପ୍ରଶ୍ନକୁ ଆପଣଙ୍କ ଫ୍ରେଣ୍ଡକୁ ପଚାରନ୍ତୁ, କିଏ ଜାଣେ ଆପଣଙ୍କ ଫ୍ରେଣ୍ଡକୁ ହୁଏତ ଆପଣଙ୍କ ଘର ବେଟର ଲାଗୁଥିବ ପଢ଼ିବା ପାଇଁ। ତ ଇଏ ହେଉଛି ଦୁନିଆରେ ସତ ଯେକୌଣସି ଜିନିଷ ଆମ ସହ ଅଧିକ ସମୟ ପାଇଁ ରହିଲେ ତାର ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଇଥାଏ। ନୂଆ ଫୋନ୍ ଆଣିଥିଲେ ତାକୁ ସାବଧାନରେ ରଖନ୍ତି, ଟିକେ ହେଲେ ଧୂଳି ଲାଗିବାକୁ ଦିଅନ୍ତି ନାହିଁ, କିନ୍ତୁ କିଛି ଦିନ ପରେ କୁଆଡ଼ୁ ଆସିଲେ ଡାଇରେକ୍ଟ ବେଡ଼କୁ ହିଁ ମୋବାଇଲ ଫିଙ୍ଗି ଦିଅନ୍ତି। ଏପରି କାହିଁକି ଘଟେ? କାରଣ ଇଏ ହେଉଛି ରିଆଲିଟି, ଯେଉଁ ଜିନିଷ ଆମ ସାଥିରେ ଥାଏ ତାର ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଇଥାଏ। ଆପଣମାନେ ହୁଏତ ଭାବୁଥିବେ ଯେ ବସ୍ ସବୁ ତ କହିଲ କିନ୍ତୁ ପାଠ ପଢ଼ିବା ପାଇଁ କ'ଣ ପାଇଁ ଇଚ୍ଛା ହେଉନି ସେ କଥା ତ କହିଲନି। ତ ଫ୍ରେଣ୍ଡସ୍, ତାହା ମୁଁ କହିସାରିଛି, ବାସ୍ ତାକୁ ମୁଁ ଏବେ ପଏଣ୍ଟ ବାଇ ପଏଣ୍ଟ ବୁଝାଇବି। ପଏଣ୍ଟ ନମ୍ବର 1 ହେଉଛି, ଇଣ୍ଟରେଷ୍ଟ ଏପରି ଏକ ଜିନିଷ ଯାହା ମନ ଉପରେ ନିର୍ଭର କରେ। ଯଦି ଆପଣ ସବୁବେଳେ ଭାବିବେ ଯେ ୟାର ମୋର ପଢ଼ାରେ ଇଣ୍ଟରେଷ୍ଟ ନାହିଁ, ତ ଆପଣଙ୍କୁ ସବୁବେଳେ ଏପରି ଲାଗିବ ଯେ ଆପଣଙ୍କ ମନର ପଢ଼ିବାକୁ ଇଚ୍ଛା ହେଉନାହିଁ, ଯେପରି ମୁଁ ଆପଣଙ୍କୁ ବୁଝାଇଥିଲି ହ୍ୟୁମାନ ସାଗରର ଗୀତକୁ ନେଇ। ଯଦି ସେପରି ଆମେ ପଢ଼ିବା ସମୟରେ ପଢ଼ା ଉପରେ ମନ ଦେବା ତେବେ ଧୀରେ ଧୀରେ ଆମର ଇଣ୍ଟରେଷ୍ଟ ରହିବ ପଢ଼ିବା ପାଇଁ। ପଏଣ୍ଟ ନମ୍ବର 2 ହେଉଛି, କୌଣସି ସବଜେକ୍ଟକୁ ଅଧିକ ସମୟ ପାଇଁ ପଢ଼ନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ ବୁଝାଇଥିଲି କି କୌଣସି ଜିନିଷ ଆମ ସହ ଅଧିକ ସମୟ ପାଇଁ ରହିବା ଦ୍ୱାରା ତାର ଇଣ୍ଟରେଷ୍ଟ ଧୀରେ ଧୀରେ କମ୍ ହୋଇଯାଇଥାଏ, ଯେପରି ନୂଆ ମୋବାଇଲ। ତେଣୁ ଆପଣ ଯେତେ ସମୟ ମଧ୍ୟ ପଢ଼ୁଛନ୍ତି ଚେଷ୍ଟା କରନ୍ତୁ ଅଲଗା ଅଲଗା ସବଜେକ୍ଟ ପଢ଼ିବା ପାଇଁ। ପଏଣ୍ଟ ନମ୍ବର 3, ଯେବେ ଆପଣ ପଢ଼ୁଛନ୍ତି ମଝିରେ ମଝିରେ ବାହାରକୁ ବୁଲିବାକୁ ଚାଲିଯାଆନ୍ତୁ, ମାନେ ଆପଣ ଯେଉଁଠାରେ ପଢ଼ୁଛନ୍ତି ତାର ଆଖପାଖ ବୁଲି ଆସନ୍ତୁ। କାରଣ ଆମେରିକାର ଏକ ୟୁନିଭର୍ସିଟିରେ ରିସର୍ଚ୍ଚ ଦ୍ୱାରା ଏହା ପ୍ରମାଣିତ ଯେ ପାଠ ପଢ଼ିବା ମଝିରେ 1-2 ମିନିଟ୍ ବୁଲିବା ଦ୍ୱାରା ପାଠ ଅଧିକ ମନେ ରହିଥାଏ। ପଏଣ୍ଟ ନମ୍ବର 4 ହେଉଛି, ପଢ଼ିବା ସହ ଚେଷ୍ଟା କରନ୍ତୁ ଲେଖିବା ପାଇଁ। କାରଣ ଲେଖିବା ଆଉ ପଢ଼ିବା ଦ୍ୱାରା 2ଟି କାମ ହୋଇଥାଏ ଯାହାଦ୍ୱାରା ଅଧିକ ପାଠ ମନେ ରହିଥାଏ। ପଏଣ୍ଟ ନମ୍ବର 5 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣ ଆପଣଙ୍କ ମନରୁ ଭ୍ରମ ଦୂର କରନ୍ତୁ ଯେ ମୋ ଘର ପଢ଼ିବା ପାଇଁ ଭଲ ନୁହେଁ, ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି ଆଉ ମୋର ତ ପାଠ ମନେ ରହୁନି, ଏପରି ଅନେକ କିଛି। ଏମିତି ଭ୍ରମକୁ ମନରୁ ଦୂର କରନ୍ତୁ, କାରଣ ଦୁନିଆରେ ଏପରି କେହି ଜ୍ଞାନୀ ନାହିଁ ଯେ
ଯାହା ସବୁ ସେ ମନେ ରଖିବ କିଛି ଭୁଲିବ ନାହିଁ। ଯଦି ଜଣେ ମଣିଷ କିଛି ନ ଭୁଲିବ ତେବେ ସେ ପାଗଳ ହୋଇଯିବ, କାରଣ ଲାଇଫରେ ତ ଏତେ ସାରା ପ୍ରୋବ୍ଲେମ୍ ରହିଛି। ତ ଯଦି ସବୁ କିଛି ମନେ ରହିବ ତେବେ ଲାଇଫରେ ବଞ୍ଚିବାଟା କଷ୍ଟକର ହୋଇପଡ଼ିବ। ତ ବସ୍ ଭୁଲିବା ମଧ୍ୟ ନିହାତି ଜରୁରୀ। ଏପରି ପାଠରେ ମଧ୍ୟ ଆମେ କିଛି ଭୁଲିଥାନ୍ତି। ଆଉ ଶେଷରେ ମୋ ନିଜ ମନରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ରିପ୍ଲାଏ ନିଶ୍ଚିତ ଦେବେ। ତୁମେ ଏବେ ପଢ଼ୁନାହଁ ଠିକ୍ ଅଛି, କିନ୍ତୁ କାଲି ଯଦି ଫେଲ୍ ହୋଇଯିବ ପୁଣି ଏହି ପାଠକୁ ଆଉ ଗୋଟିଏ ବର୍ଷ ପଢ଼ିବାକୁ ପଡ଼ିବ। ଆଉ ସେତେବେଳେ ଭାବିବ ଯେ ୟାର ଯଦି ସେଦିନ ପଢ଼ିଥାନ୍ତି ତେବେ ଆଜି ସାଙ୍ଗମାନଙ୍କ ସହ ଲାଇଫ୍ ଏନ୍ଜୟ କରୁଥାନ୍ତି। ତେଣୁ ଏହି ପାଠକୁ ଦୁଇଥର ପଢ଼ିବା ଅପେକ୍ଷା ଏବେ ଭଲ ଭାବରେ ପଢ଼ନ୍ତୁ, ଯାହାଦ୍ୱାରା ଆଗକୁ ଆରାମରେ ଲାଇଫ୍ ଏନ୍ଜୟ କରିବେ ଏବଂ ଆଉ ଗୋଟିଏ ବର୍ଷ ଏ ବିଷୟକୁ ପଢ଼ିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ ଯଦି ଭିଡ଼ିଓ ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଆଗକୁ ଏପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।